ଏଇଟା କ'ଣ ବେଡ଼ା ତାନା ନା ଯାତ୍ରା ଷ୍ଟେଜ୍ ମୁଁ କିଛି ବୁଝିପାରୁନି। ଏ ସାର୍ ସାର୍ ଶୁଣନ୍ତୁ, ସେ ପଛପଟଟା ଭାଙ୍ଗିଦେବା, ସେଇଠୁ ଡବଲ ସିଟ୍ ଡାଇଜ୍ ଆସିବ। ତୁ ଗୋଟେ କାମ କରିବୁ, ଏ ଚେୟାରଟାକୁ ଫୋପାଡ଼ି ଦେବୁ, ଏ ଟେବୁଲଟାକୁ ଆମେ ଡାଇଜ୍ କରିବୁ। ତା କଥାରେ ତୁ କ'ଣ ଫୋପାଡ଼ି ଦେବୁ, ତୁ କ'ଣ ଫୋପାଡ଼ି ଦେବୁ? ଶୁଣ, ତା ନାଁରେ ଗୁଗୁଲ୍ ନାହିଁ, ଗୁଣ୍ଡୁଚି ନାହିଁ, ମୂଷା ନାହିଁ, ଇଏ ତିନି ଜଣ ଆସିକିରି ଏଠି ଯାତ୍ରା କଲେଣି। ୱାଟ୍, ତମ ଥାନା ନାଁଟା ନନ୍ଦନ କାରଣ କ'ଣ ଏଠି ଗୁଣ୍ଡୁଚି ମୂଷା ରହୁଛନ୍ତି? ସାର୍ ସେ ବେକାର କଥା ଛାଡ଼ନ୍ତୁ, ମୁଁ ହିରୋଇନିକି ନେଇକି ଯାଉଛି, ସାଇଡ୍ରେ ଲଭ୍ ସିନ୍ କରୁଛି। ମୋ ଲଭ୍ ସିନ୍ ସରିଲା ପରେ ତମେ ଯାହା କରିବା କଥା କର। ତୁ ଲଭ୍ ସିନ୍ କରିବୁ ତୋ ମନକୁ ବି ମାନେ ଆବେ ହିରୋଇନି ଯାତ୍ରା ନ ସରିଲା ଯାଇ ଆମ ଘରେ ରହିବ। ହଁ, ତମ ଘରେ କାହିଁକି ରହିବ? ଆମ ଘରେ ରହିବ। ମୋ ହିରୋ 15,000 ମୁଁ ଦଉଛି। ଆବେ ମୁଁ ବି 500 ଦଉଛି। 500 ଟଙ୍କାରେ ଏତେ ଭାଉ? ଆଉ ସାର୍, ଶଳାଟି ତା ସାଇକେଲ ଦୋକାନ ଭିତରେ ବନ୍ଧା ପକେଇ 15 ଦେଇଛି। ତା ସ୍ତ୍ରୀ ତାକୁ ଘରେ ପୁରେଇ ଦଉନି। ଆମେ କଣ ତମର, ମୁଁ କିଛି ବୁଝିପାରୁନି। ଘଟଣା କଣ, ମୁଁ କାହା ନାଁରେ ଏଫଆଇଆର ଲଞ୍ଚ କରି ମୁଁ କିଛି ଜାଣିପାରୁନି। ଗାଁ ଡ୍ରାମାରେ ସବୁବେଳେ ସାର ଏଇ ଶଳାଟି ଗଣ୍ଡଗୋଳ କରୁଛି। କଣ ପାଇଁ ଗଣ୍ଡଗୋଳ? ସାର ଗଣ୍ଡଗୋଳ କଣ କରୁଛି ମାନେ, ଇଏ କହିବ ଯଦି ମତେ ଭିଲିଆନ ନ ମିଳିବ, ଦେଖନ୍ତୁ ଏ ଶଳାଟି ଭିଲିଆନ ଭଳିଆ ଦେଖାହଉଛି। ମାନେ ଦେଖାହଉଛି ଯେମିତି ଗୋଟେ ବୁଢା ଶାଗୁଣା ଖାଇବାକୁ ନ ପାଇକି ଶୁଖି ଯାଇଛି। ଗଣ୍ଡଗୋଳ କରିବ ମତେ ମେନ୍ ଭିଲିଆନ ନହେଲେ ମୁଁ ଡ୍ରାମା କରିଦେବି। ହଁ ସାର୍, ଥରେ ଆମେ କମିଟି ବାଲା ଡିସିସନ ନେଲୁ ଯେ ଏ ଶଳାଟି ସବୁବେଳେ ଡିଷ୍ଟର୍ବ କରୁଛି, ଏକ ଲୋକ ଦେଖିଲା ବେଳକୁ ହସୁଛନ୍ତି, ଏଟା କମେଡିଆନ ଭଳିଆ ଦେଖାହଉଛି, ତେଣୁ ଏକୁ ଆମେ ଭିଲିଆନରୁ ଆଉଟ କରିଦେଲୁ। ଆଚ୍ଛା, କହିଲା ମୁଁ ଏଥର ଯଦି ମତେ ନ କରେଇବ ବର୍ଷା କରେଇବେ। ବର୍ଷା ମୁଁ କରେଇଦେଲି। ହଁ ସାର୍, କେମିତି? ୟା କଥା ଶୁଣିକି ମୁଁ ମୋର ସାର୍ଟ ପ୍ୟାଣ୍ଟ ଖୋଲିକି ରାତି 4 ଉଠିକି ଯାଇକି ଶାବଳ ପୋତିଲି। ମୁଁ ଡାକିଲି ଭଗବାନଙ୍କୁ, ହେ ପ୍ରଭୁ ବର୍ଷା ନ ହଉ। ସାର୍ ସବୁ ସିନ୍ ସରିଗଲା, ମୋର ଠିକ ଲଭ୍ ସିନ୍ ବେଳେ ବର୍ଷା ହେଲା ଷ୍ଟେଜ୍ ଉପରେ। ବର୍ଷା ହେଲା, ଅଡିଏନ୍ସଙ୍କୁ ଫୋନ୍ ନାହିଁ, ଶଳା ଦେଖିଲା ବେଳକୁ ବାଲ୍ତିରେ ନେଇକି ପାଣି ଉପରେ ଢାଲୁଛି। ଏଇ ଚୁପ୍, ଆବେ GST ଲଗେଇଦେବି ଭାଇ। କେତେ ଲଗଉଛି? ଆଉ 2 ଥର ଲଗେଇବି। ଆଚ୍ଛା ଆଚ୍ଛା, ଆବେ ମୁଁ ବୁଝିପାରୁନି, ଇଏ ଶଳାଟି ହଉଛି ଭିଲିଆନ, ତୁ ହଉଛୁ ହିରୋ। ମୁଁ ହିରୋ? ଅଡିଏନ୍ସ କିଏ କୁକୁର 4 ବସି ଦେଖୁଥିବେ? ଆପଣ ବିଷୟ ଆ ବେଳେ କେବଳ ମାନେ ପାଲ ପଡ଼ୁଥିବ, କେହି ନାହାନ୍ତି। ଯେତେବେଳେ ମୁଁ ଷ୍ଟେଜ୍କୁ ଯିବି ମାନେ ବିଶ୍ୱାସ କରିବିନି, ବୁଢ଼ୀ ଲୋକ ଉପରେ ମାନେ କାନ୍ଦୁଦେବେ ଖାଲି। ବୁଢ଼ୀ ଲୋକ ଅଧେ ବୁଢ଼ୀ ଲୋକ ତ ଯୋଉନିଆ ମରିଯାଆନ୍ତି। ଆଉ ଯୋଉ ମ୍ୟାଡ଼ାମ୍ ମାନେ, ବାହୁଜ ମାନେ, ଝିଅମାନେ? ଝିଅମାନେ ମୋର ନାଇଁ ନାଇଁ ଛେପ ନୁହଁ, ମୋର ସରିଯିବ ତ ବହୁତ ସ୍ତ୍ରୀ ଲୋକ କରନ୍ତି, ଭାବନ୍ତି ଇଏ ମୋ ସ୍ୱାମୀ ହେଇଥାନ୍ତି।